ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଦିନଟା ଆମର କେମିତି ଯାଉଛି। ଆଜି ପୁରା ଦିନ ସାରାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ଚାଲନ୍ତୁ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆସନ୍ତୁ ଯିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖାଉଛି। ଆଉ ମୋର ବାସି ଆଳୁଚପ୍ ବଳି ଯାଇଥିଲା, ମୁଁ ସେଥିପାଇଁ ସେଥିରେ ଗୋଟେ ନୂଆ ରେସିପି ଦେଖାଉଛି। ଆପଣମାନେ ବି ବନେଇକି ଥରେ ଟେଷ୍ଟ କରନ୍ତୁ, କେତେ ଟେଷ୍ଟ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ନିଶ୍ଚିନ୍ତ ବନେଇବେ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଚାଲନ୍ତୁ ଦେଖନ୍ତୁ, ଆଜିର ରେସିପି ନା ହେଲା ଚପ୍ କରି। କଡ଼େଇ ଗରମ ହେଇଗଲା, ସେଥିରେ କିଛି ତେଲ ନେଇଯିବା, ସୋରିଷ ତେଲ। ତାପରେ ଚୁନି ଚୁନି କରି କାଟିକି କିଛି ପିଆଜ ନେଇଯିବା। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ହେଇ ଆସିଲାଣି, ତା ଟମାଟୋ ପକାଇଦେବା। ଟମାଟୋକୁ ଭଲ ଭାବରେ ଭାଜି ନେବା। ତାପରେ କିଛି ହଳଦୀ ଗୁଣ୍ଡା, ରେଡ଼୍ ଚିଲି ପାଉଡ଼ର ହେଇଯିବା। ତାପରେ କିଛି ଅଦା ରସୁଣ ପେଷ୍ଟ ନେଇଯିବା। ଟମାଟୋ ଭଲ ଭାବରେ ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ତାପରେ ମସଲାକୁ ଆମେ ଭଲ ଭାବରେ କଷିବା। ତାପରେ ଟିକେ ଜଷ୍ଟ ପାଣି ଦେଇଦେବା, ତାପରେ ଆହୁରି କଷିବା। ବହୁତ ଟେଷ୍ଟ ଲାଗେ ରୁଟି ସାଙ୍ଗରେ ଖାଇଲେ। ମୁଁ ସକାଳୁ ଏଇଟା ବ୍ରେକଫାଷ୍ଟ କରିବି ବୋଲି ରୁଟି ସହ ଆଳୁଚପ୍ ତରକାରୀ କରିଥିଲି। ମୁଁ ଘରୁ ଆସିଲା ବେଳକୁ ଆଳୁଚପ୍ ନେଇକି ଆସିଥିଲି, ବଳିଥିଲା, ତାକୁ ତରକାରୀ କରିଦେଉଛି, ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ ମସଲା କେତେ ସୁନ୍ଦର ଭାବରେ ହେଇଯାଇଛି। ତାପରେ ଆମେ ଯେଉଁ ଆଳୁକୁ ସିଝେଇକି, ଆଳୁକୁ ଫାଷ୍ଟ ସିଝେଇ ନେଇଥିବେ, ସେ ଆଳୁକୁ ପକାଇଦେବା। ଚୋପା ଛଡ଼େଇକି ପକାଇ ଦେଇଛି। ଆଳୁକୁ ଆମେ ଭଲ ଭଲ ଭାବରେ 2ରୁ 3 ମିନିଟ୍ କଷି ନେବା। ଟିକେ ଲୁଣ ପକାଇଦେବା। ତାପରେ ମୋ ପାଖରେ ଧଣିଆ ପତ୍ର ନାହିଁ, ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଅଛି ଆପଣ ପକାଇ ପାରିବେ। ମୋ ପାଖରେ ତ ଧଣିଆ ପତ୍ର ନଥିଲା, ସେଥିପାଇଁ ମୁଁ ପକାଇନି। ଦେଖନ୍ତୁ, ଏବେ ଗ୍ରେଭି ପାଇଁ ପାଣି ଦେଇଦେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର ଆପଣ ସେତିକି ନେଇଯିବେ। ମୋର ଯେତିକି ଦରକାର ମୁଁ ସେତିକି ନେଇଯିବି। ଆମେ ସମସ୍ତେ ଖାଇବୁ, ସେଥିପାଇଁ ମୁଁ ଟିକେ ଅଧିକ ଗ୍ରେଭି ନେଇଛି। ହେଲେ ଇଏ ପାଣି ମାନେ ରହିବନି, ଚପ୍ ପୁରା ଟାଣି ନେବ, ବହୁତ କମ୍ ପାଣି ହେଇଯିବ। ମୋ ପାଖରେ 7ଟା ଆଳୁ ଚପ୍ ଥିଲା, ତାକୁ ସେଠି ପକାଇଛି, ସେଥିପାଇଁ ଏତିକି ପାଣି ନେଇଛି। ଦେଖନ୍ତୁ, ଆଳୁ ପାଣି ଫୁଟି ଆସିଲେ ଆପଣ ତାପରେ ପକାଇଦେବେ ଟିକେ ଗରମ ମସଲା। ତାପରେ ଯେଉଁ ଚପ୍କୁ ରଖିଥିବେ ତାଠି ଢାଳିଦେବେ। ଲାଷ୍ଟରେ ଗାର୍ନିସିଂ କରିକି ଟିକେ ଧଣିଆ ପତ୍ର ଦେଇଦେବେ। ମୋ ପାଖରେ ଧଣିଆ ପତ୍ର ନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖାଇ ପାରିଲିନି। ଦେଖନ୍ତୁ କେତେ ସୁନ୍ଦର ଆସୁଛି, ବହୁତ ଦେଖାଯାଉଛି ଯେମିତି, ଖାଇବା ପାଇଁ ବି ସେମିତି ଟେଷ୍ଟ। ଆପଣ ତ ଆଇଁଷ ଭୁଲିଯିବେ ଆକୁ ଖାଇଲେ, ବହୁତ ଟେଷ୍ଟ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଦୁନିଆ କହିଲେ କହୁ କଂସା ପିତ୍ତଳ, ତୁ ମୋର ଖାଣ୍ଟି ସୁନା ଗଳାର ହାର। କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଦୋଳିରେ ଦେଲୁ ଧରା। କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଦୋଳିରେ ଦେଲୁ ଧରା। ଯେତେ ଝୁଲେଇଲେ ମନ ବୁଝୁନାହିଁ, ମୋ ଦିନ ରାତି ଅଧୁରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ହସିଦେଲୁ, ହସି ଅଛି ମୋ ଡୁଡୁଲୁ ଏଇନା ଉଠିଲା। ଦେଖ, କୋଉ ଛୁଆ ଉଠିଲେ କାନ୍ଦେ, ମୋ ପୁଅ ହସିବ। ମୋ ସୁନା ପୁଅଟା ଏଇଟା, ଟିକେ ଦେଖିବା। କନ କି କନ, କନ କି କନ, ଏଇଟା କାହା ଧନ କି? ଏଇଟା କ'ଣ ବାବାଙ୍କ ଧନ କି? ଏଟା କ'ଣ ମାମା ଜୀବନ କି? ଆଚ୍ଛା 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 ଆଚ୍ଛା, ଏଟା କ'ଣ ଅଜା ଗଳା ମାଳି କି? ଏତେ କ'ଣ ଆଈ ସୁନା ଥାଳି କି? ଓଲୋ, ଅଛି ଅଛି, ଦୁଷ୍ଟ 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 ଦୁଷ୍ଟ। କାହା ମୁତୁ କରିବ, ମୁତୁ ମୁତୁ, ଖାଲି ଖାଲି ମାଡ଼, ଖାଲି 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 ମାଡ଼। କିଏ କହୁଛି ମାଡ଼? ଅଜା, ଅଜା କ'ଣ କହୁଛନ୍ତି? ଖାଲି ମାଡ଼, ଖାଲି ମାଡ଼, ଖାଲି ସମସ୍ତଙ୍କୁ କାମି, ତୁ ସମସ୍ତଙ୍କୁ କାମି। ଆପଣମାନେ ତ ଦେଖିଲେ ମୋ ପୁଅର ହସ ଆଉ ଆମ ମା ପୁଅଙ୍କ ଗେଲ। ଆମ ମା ପୁଅଙ୍କର ଏମିତି ଗେଲ ଚାଲିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟେ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାହିଁକି ତ ହସ ହସ ହସ? କହିଦେଲୁ ତ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ମାମା ଚ୍ୟାନେଲକୁ, ଆଉ ମୋତେ ଆଶୀର୍ବାଦ ଦେବେ। ଏ ତ୍ରିଶୁ, ଏ ପ୍ରିୟାଂଶୁ, ଏ ପ୍ରିୟାଂଶୁ। ଦେଖିଲେ, ସେ ବି ଶୋଇକି ଉଠିଲା, ତା ମାଆଙ୍କ ସାଙ୍ଗରେ ପଳେଇଲା। ଏବେ ବୁଲି ବୁଲିକି ଆସିବ ଖାଇବା ଟାଇମ୍ରେ, ଭୋକ ହେଲେ ଟିକେ କାନ୍ଦିବ।